ଗୋପ ଅଞ୍ଚଳରେ ତିରିଶରୁ ଉର୍ଦ୍ଧ୍ୱ ବେଆଇନ ଭାବେ କରତକଳ ଚାଲୁଥିଲେ ମଧ୍ୟ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଦଳୀୟ ଆଦିବାସୀ ଓ ସଂଖ୍ୟାଲଘୁ ମହାସଂଘ ତରଫରୁ ଏକ ଧାରଣା ଗୋପବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିଲା ସାତଦିନ ମଧ୍ୟରେ ଯଦି ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ସଂଘ ଗୋପ ବନ ଅଧିକାରୀ ଓ ଜଙ୍ଗଲ ପଶୁ ସମ୍ପଦ ବିଭାଗ ମନ୍ତ୍ରୀଙ୍କ ବିରୁଦ୍ଧରେ ପିପିଲି ଟୋଲଗେଟ୍ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଯିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବ ଧାରଣାସ୍ଥଳରେ ଗୋପବନ ବିଭାଗ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପହଞ୍ଚି ସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀ ଓ ସମ୍ପାଦକ ସୋନାଲିତ ସେଠୀଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ ପରେ ବିଭାଗୀୟ ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା ଧାରଣାରେ ନିମାପଡ଼ା ବ୍ଲକ ସଭାପତି ପ୍ରଭାତୀ ମଲ୍ଲିକ ସତ୍ୟବାଦୀରୁ ଲକ୍ଷ୍ମୀପ୍ରିୟା ବେହେରା ଡେଙ୍ଗ ଡେଲାଙ୍ଗରୁ ସରିତା ମଲ୍ଲିକଙ୍କ ସହିତ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ ପ୍ରକାଶ ଥାଉ କି ପୁରୀ ଜିଲ୍ଲାର ସାତଟି ବ୍ଲକ୍ରେ ବେଆଇନ କରତକୋଳ ଚାଲୁଛି ରାଜ୍ୟ ସରକାର ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କରୁଥିଲାବେଳେ ପୁରୀ ଠାରୁ ଅସ୍ତରଙ୍ଗ ବାଲୁଖଣ୍ଡ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଡିଲା ফলৰে জংঘল নষ্ট হোৱা সৈতে জীৱ জন্তু গাঁও গহলিৰে বুলিব দেখিব মিলুছে এখন কেতিয়ক জীৱ জন্তু গাড়ী মটৰ মুহেৰে যাওঁ জনাপুড়ি বেআইন কৰত কল বন্ধ কৰা জংঘল সুৰক্ষা লাগি পদক্ষেপ নেবু সংঘ সভাপতি বিজয় কুমাৰ চেট্টী সূচনা দেখিছা পুৰী জিলা প্ৰতী বসন্ত দাসৰ ৰিপৰ্ট উৎকল খবৰ